କ'ଣ ରହିଛି ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ରହସ୍ୟ ଏବଂ କ'ଣ ରହିଛି ଏହାର ମହତ୍ତ୍ୱ? ରହସ୍ୟରେ ପରିପୂର୍ଣ୍ଣ ଆମ ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିର। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର ରହିଛି: ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଏବଂ ହସ୍ତୀଦ୍ୱାର। ସୋ ଆଜିର ଭିଡ଼ିଓରେ ଏହି ଚାରୋଟି ଦ୍ୱାରର କିଛି ମହତ୍ତ୍ୱ ବିଷୟରେ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଶ୍ରୀମନ୍ଦିରର ପୂର୍ବ ଦିଗରେ ଅବସ୍ଥିତ ମୁଖ୍ୟ ପ୍ରବେଶ ଦ୍ୱାରକୁ ସିଂହଦ୍ୱାର କହିଥାନ୍ତି ଏବଂ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ସିଂହଙ୍କର ମୂର୍ତ୍ତି ସହ ପ୍ରଭୁଙ୍କ ଦୁଇଟି ଦ୍ୱାରପାଲ ଜୟ ବିଜୟଙ୍କ ମୂର୍ତ୍ତି ସ୍ଥାପିତ ହୋଇଛି। ଏହି ମୁଖ୍ୟ ଦ୍ୱାରକୁ ଧର୍ମଦ୍ୱାର ବୋଲି କୁହାଯାଇଥାଏ। ଏହି ଦ୍ୱାରର ଗୁମୁଟରେ ମା ତୋରଣ ଲକ୍ଷ୍ମୀ ଓ 6 ଜଣ ସଖୀମାନେ ଅବସ୍ଥାପିତ ହୋଇଛନ୍ତି। ପୂର୍ବେ ଏହାର ନିମ୍ନ ଭାଗରେ 10 ଅବତାର ଶୋଭା ପାଉଥିଲା। ସିଂହଦ୍ୱାର ଦେଇ ରଥଯାତ୍ରା ଦିନ ମହାପ୍ରଭୁ ନିଜେ ବିଜେ କରିଥାନ୍ତେ ଓ ନୀଳାଦ୍ରି ବିଜେ ଦିନ ବାହୁଡ଼ା ବିଜେ କରିଥାନ୍ତେ। ଅନ୍ୟାନ୍ୟ ପର୍ବପର୍ବାଣୀ ସମୟରେ ଚଳନ୍ତି ବିଗ୍ରହମାନେ ଏହି ଦ୍ୱାର ଦେଇ ବିଜେ ଓ ବାହୁଡ଼ା ବିଜେ ମଧ୍ୟ କରିଥାନ୍ତେ। ଶ୍ରୀମନ୍ଦିରର ଦକ୍ଷିଣ ଦିଗର ପ୍ରବେଶ ଦ୍ୱାରକୁ ଅଶ୍ୱଦ୍ୱାର କହିଥାନ୍ତେ। ଏହାର ଅର୍ଥ ଦ୍ୱାର ନାମରେ ମଧ୍ୟ ପରିଚିତ। ଏହି ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ଅଶ୍ୱଙ୍କର ମୂର୍ତ୍ତି ରହିଛି, ଗୋଟିଏ ଧଳା ଓ ଅନ୍ୟଟି କଳା ରଙ୍ଗର, ଯାହାର ଉପରି ଭାଗରେ ଯଥାକ୍ରମେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ପ୍ରତିମା ଯୋଦ୍ଧାବେଶରେ ବିରାଜମାନ। ଏହା କାଞ୍ଚି ବିଜୟକୁ ଚିତ୍ରଣ କରିଥାଏ। ଏହି ଦ୍ୱାରର ଗୁମୁଟରେ ଶ୍ରୀକୃଷ୍ଣଙ୍କ ବଂଶୀବଦନର ଅପୂର୍ବ ବିଗ୍ରହ ସହ 6 ଜଣ ସଖୀମାନେ ଅବସ୍ଥାପିତ ହୋଇଅଛନ୍ତି। ପୂର୍ବେ ଏହାର ନିମ୍ନ ଭାଗରେ ନବଗ୍ରହ ଓ ନବଗ୍ରହଙ୍କ ଦୁଇ ପାର୍ଶ୍ୱରେ ଦୁଇ ଭାରବାହକ ମଧ୍ୟ ଶୋଭା ପାଉଥିଲେ। ଏହି ଦ୍ୱାର ଦେଇ ଗଜପତି ମହାରାଜା ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିରର ପଶ୍ଚିମ ଦିଗର ପ୍ରବେଶ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କହିଥାନ୍ତି। ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇଟି ବିରାଟ ବାଘଙ୍କର ମୂର୍ତ୍ତି ରହିଛି। ପୂର୍ବେ ଏହି ଦ୍ୱାରର ଗୁମୁଟରେ ପତିତ ପାବନଙ୍କ ଚିତ୍ରିତ ସ୍ୱରୂପ ଶୋଭା ପାଉଥିଲା। ଏହି ଦ୍ୱାରକୁ କର୍ମଦ୍ୱାର ବୋଲି ମଧ୍ୟ କୁହାଯାଏ। କୁମାର ପୂର୍ଣ୍ଣିମା ଦିନ ଶ୍ରୀ ସୁଦର୍ଶନ ତିନି ଆଶ୍ରମ ବିଜେ ନୀତି ସାରି ଏହି ଦ୍ୱାର ଦେଇ ବାହୁଡ଼ି ଆସିଥାନ୍ତି। ଶ୍ରୀମନ୍ଦିରର ଉତ୍ତର ଦିଗରେ ଅବସ୍ଥିତ ପ୍ରବେଶ ଦ୍ୱାରକୁ ହସ୍ତୀ ଦ୍ୱାର କୁହାଯାଏ। ଦ୍ୱାରର ଗୁମୁଟ ପାବଚ୍ଛ ଉର୍ଦ୍ଧ୍ୱରେ ଦୁଇଟି ହସ୍ତୀଙ୍କ ମୂର୍ତ୍ତି ବିରାଜମାନ ରହିଛି। ଏହି ଦ୍ୱାରର ଗୁମୁଟରେ ନବଗ୍ରହ ବିରାଜିତ ହୋଇଅଛନ୍ତି। ନବଗ୍ରହଙ୍କ ଦୁଇ ପାର୍ଶ୍ୱରେ ଦୁଇ ଭାରବାହକ ମଧ୍ୟ ରହିଛନ୍ତି ଓ ଏହାର ଉପରି ଭାଗରେ ଶ୍ରୀକୃଷ୍ଣଙ୍କ ବଂଶୀବଦନର ଅପୂର୍ବ ବିଗ୍ରହ ସହ 6 ଜଣ ସଖୀମାନେ ଅବସ୍ଥାପିତ ହୋଇଅଛନ୍ତି। ଏହି ଦ୍ୱାର ଦେଇ ଦେବତାମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି ବୋଲି ବିଶ୍ୱାସ ରହିଛି। ନବକଳେବର ସମୟରେ ମହାଦାରୁ ଏହି ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଆସିଥାନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ଶ୍ରୀମନ୍ଦିରର ଚାରୋଟି ଦ୍ୱାରର କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ସୋ ଆଶା କରିବି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ।